ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚିନ୍ତାରେ ଅଛନ୍ତି କି ଆପଣମାନେ ଜୀବନରେ କିଛି କରିପାରୁନାହାନ୍ତି? ତ ଆପଣମାନେ ହାରି ଯାଇଛନ୍ତି ଏବଂ ଚାହୁଁଛନ୍ତି କିଛି କରିବା ପାଇଁ, କିନ୍ତୁ କୌଣସି ରାସ୍ତା ମିଳୁନାହିଁ, ବାରମ୍ବାର ଫେଲୁଅର୍ ହେଇ ହେଇ ଚାଲିଛନ୍ତି। ତ ସେଥିପାଇଁ ଆପଣମାନେ ଜୀବନରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଏଠାରେ ରଖିଛି। ଏ ଭିଡ଼ିଓକୁ ଆପଣ ଦେଖନ୍ତୁ। ଏହା ଗୋଟିଏ ଭିଡ଼ିଓ ନୁହେଁ, ଏହା ହେଉଛି ଗୋଟେ ପ୍ରକାର ରୋଶନୀ ବା ଆଲୋକ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳେଇ ଦେଇପାରିବ। ତେବେ ଆସନ୍ତୁ ଜାଣିବା ମୋର ଏଇ ଭିଡ଼ିଓଟିକୁ। ମୁଁ 10ଟି ସୁପର ଟିପ୍ସ ଆପଣଙ୍କ ପାଖରେ ରଖୁଛି। ଭିଡ଼ିଓଟିକୁ ମୂଳରୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ପ୍ରଥମ ଟିପ୍ସ ହେଉଛି, ନିଜ ସହିତ ସାଙ୍ଗ ହୁଅ। ନିଜକୁ ନିଜର ସାଙ୍ଗ ବୋଲି ଭାବ, ନିଜକୁ କେବେ ହେଲେ ଶତ୍ରୁ ବୋଲି ଭାବ ନାହିଁ। ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ସେତେବେଳେ ଆସିବ, ଯେତେବେଳେ ଆପଣ ନିଜ ସହିତ କଥା ନ ହୋଇ ଅନ୍ୟ ସହିତ କଥା ହେବେ। ସେଥିପାଇଁ ପ୍ରଥମେ ନିଜ ସହିତ କଥା ହୁଅ। ଏ କଥା ଭାବ ଯେ ସକାଳୁ ମୁଁ ଉଠିଲା ମାନେ ପ୍ରଥମେ ଘଣ୍ଟାଏ ନିଜ ସହିତ ଦେବି, ତାହେଲେ ଯାଇ ମୁଁ କିଛି କରିପାରିବି। ନିଜ ହୃଦୟର କଥା ଶୁଣ, ନିଜ ଦୁନିଆକୁ ପଳେଇ ଆସ। ତାହେଲେ ମନେ ରଖ, ଦୁନିଆରେ ପ୍ରଥମେ ଉଠିବା ପୂର୍ବରୁ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କର। ଯେତେବେଳେ ତୁମେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରିବ, ସେତେବେଳେ ଦୁନିଆ ତୁମକୁ ସଲାମ କରିବ। ମୋର ନମ୍ବର 2, ନମ୍ବର 2 ଟିପ୍ସ ହେଉଛି, ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବା କମ୍ପାରିଜନ୍ କରିବା ବନ୍ଦ କର। କାରଣ କମ୍ପାରିଜନ୍ କନଫିଡେନ୍ସର ବହୁତ ବଡ଼ ଶତ୍ରୁ ଅଟେ। ଆଉ ସବୁବେଳେ ତୁମେ ଯେବେ ଅନ୍ୟକୁ ଦେଖି ଭାବ ଯେ ତା ପାଖରେ ସବୁ ଅଛି, ସେ କରିଦେଲା, ମୁଁ କରିପାରିଲି ନାହିଁ, ସେତେବେଳେ ତୁମେ ତୁମ ଭିତରର ଶକ୍ତି, ନିଜ ପାଖରେ ଥିବା ଉର୍ଜାକୁ ନଷ୍ଟ କରିଦେଇଥାଅ, ଯାହା ମାରି ଦେଇଥାଅ ଯାହା ତୁମ ଭିତରେ ଅଛି। ତୁମେ କିଭଳି ଅନ୍ୟମାନଙ୍କ ଭଳି ହୋଇପାରିବ? ତୁମେ ତୁମ ଭଳି ହିଁ ହୋଇପାରିବ। ସେଥିପାଇଁ କେବେ ହେଲେ ତୁମେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବାକୁ କେବେ ହେଲେ ଚିନ୍ତା କର ନାହିଁ। ସମ୍ପୂର୍ଣ୍ଣ ରୂପେ ତୁମେ ଭାଙ୍ଗିଯିବ, ଯଦି ତୁମେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବ। ମୋର ନମ୍ବର 3 ବା 3 ଟିପ୍ସ ହେଉଛି, ପ୍ରତିଦିନ ନିଜକୁ ସବୁଠାରୁ ଅଲଗା ଭାବରେ ତିଆରି କର। କାରଣ ସେଲ୍ଫ କନଫିଡେନ୍ସ କୌଣସି ଯାଦୁକାରୀ ଶକ୍ତି ନୁହେଁ ଯେ ଏହା ତୁମର ଅଟୋମେଟିକଲି ତୁମ ପାଖକୁ ପଳେଇ ଆସିବ। ସେଥିପାଇଁ ଯେତେବେଳେ ତୁମେ ନିଦରୁ ଉଠ, ସେତେବେଳେ ତୁମେ କ'ଣ ଭାବ ଯେ ପ୍ରତିଦିନ କିଛି ନୂଆ ଶିଖିବା, ବହି ହେଉ ବା କୌଣସି ପ୍ରକାର ଜିନିଷ ମଧ୍ୟରୁ ମଧ୍ୟ ତୁମେ ଏହା ଶିଖିପାରିବ। ସେଥିପାଇଁ ପ୍ରଥମେ ନିଜକୁ ଠିକ୍ କର। ଆଉ ପ୍ରତିଦିନ ତୁମେ ଯେତେବେଳେ ନିଦରୁ ଉଠ, ତୁମ ପାଖରେ ଦୁଇଟି ରାସ୍ତା ଥାଏ। ପ୍ରଥମଟା ହେଉଛି ଯେ ଗୋଟିଏ ରାସ୍ତା ତୁମକୁ ଯାହା ଭଲ ଶିକ୍ଷା ଦିଏ, ଆଉ ଗୋଟିଏ ରାସ୍ତା ତୁମକୁ ଯାହା ମନ୍ଦ ଶିକ୍ଷା ଦିଏ। ତାପରେ ଆସିଲା ମୋର ଚତୁର୍ଥ ଟିପ୍ସ ବା ଫୋର୍ଥ ଟିପ୍ସ ହେଲା, ଅସଫଳତାକୁ ଡରି କରି ଦୌଡ଼ ନାହିଁ, ତାକୁ ଗ୍ରହଣ କର, ତାକୁ ନିଜର ଅସ୍ତ୍ର ଭାବରେ ତିଆରି କର। ତ କନଫିଡେନ୍ସ ଯେଉଁମାନଙ୍କ ପାଖରେ ଥାଏ, ଯେଉଁମାନେ ଅସଫଳତାକୁ ଡରିକି କେବେ ହେଲେ ପଳାଇ ଯାଇନଥାନ୍ତି। ସେଥିପାଇଁ ଅସଫଳତାକୁ କେବେ ହେଲେ ଡର ନାହିଁ। କାରଣ ଯେଉଁମାନେ ସଫଳତା ପାଇବା ପାଇଁ ଚାହାନ୍ତି, ସେମାନେ ସବୁବେଳେ ଜାଣିଥାନ୍ତି ଯେ ଆମ ପାଖରେ ସଫଳତା ନିଶ୍ଚୟ ଆସିବ, ଯେତେବେଳେ ଆମେ ଅସଫଳତାକୁ ଦୂରେଇ ଦେବୁ। ନିଜର ଶକ୍ତି ବଳରେ, ସାମର୍ଥ୍ୟ ବଳରେ ଅସଫଳତାକୁ ଆମେ ଦୂରେଇ ଦେବୁ। କିନ୍ତୁ ଏବେ ସମୟ ଅଛି ସେଇ ଡରକୁ ଜବାବ ଦେବା ପାଇଁ। ଅସଫଳତା ତୁମକୁ ଡରାଇବା ପାଇଁ ଆସିନାହିଁ, କିନ୍ତୁ ତୁମକୁ ଆଗକୁ ଭଲ କରିବା ପାଇଁ ଶିକ୍ଷା ଦେଇଥାଏ। ମନେ ରଖ, ଯିଏ ବାରମ୍ବାର ପଡ଼ିଯିବାକୁ ଡରେ ନାହିଁ, ତା'ର ଜିତିବା ସବୁଠାରୁ ଆଗରେ ରହିଥାଏ। ସେଥିପାଇଁ ହାରିବାକୁ ଧନ୍ୟବାଦ ଦିଅ ଓ କୁହ ଯେ ତୁମେ ମୋତେ ବହୁତ କିଛି ଶିଖାଇଦେଲ। ନମ୍ବର 5 ଟିପ୍ସ ହେଲା, ଡରର ସାମ୍ନା କର। ତୁମକୁ ସବୁଠୁ ବଡ଼ କନଫିଡେନ୍ସ ହେଲା ଡରକୁ ସାମ୍ନା କର। ସେହି ଡର ଯାହା ତୁମକୁ ରାତିରେ ଶୋଇବାକୁ ଦିଏ ନାହିଁ। ଯେବେ ତୁମେ ଡରିଥାଅ, ସେତେବେଳେ ଏହା ପ୍ରମାଣ କରିଦିଏ କି ତୁ କିଛି ନୂଆ କରିବାକୁ ଚାହୁଁଛୁ। ଯେବେ ଡର ତୁମ ପାଖକୁ ଆସିବ, ତୁମେ ଦୌଡ଼ ନାହିଁ। ତାକୁ ପଚାର, କ'ଣ ତୁ ମୋତେ ରୋକିବା ପାଇଁ ଆସିଛୁ ନା ମୋତେ କିଛି ମଜବୁତ କରିବା ପାଇଁ ଆସିଛୁ? ମନେ ରଖ, କନଫିଡେନ୍ସର ଜନ୍ମ ସେତେବେଳେ ହୁଏ ଯେବେ ତୁମେ ଡରକୁ ଭଲ ପାଇବ। ଆଉ ଯିଏ ଡରକୁ ହରାଇଦେବ, ସେଇ ଦୁନିଆକୁ ସେ ଦେଖାଇଦେବ ଯେ ସେ କେବଳ ସତରେ ବଞ୍ଚି ନାହିଁ, ସତରେ କିଛି କରିବା ପାଇଁ ଚାହୁଁଛି। ନମ୍ବର 6, ନମ୍ବର 6 ଟିପ୍ସ ହେଲା ନିଜର ବଡି ଲାଙ୍ଗୁଏଜକୁ ଠିକ୍ କର। ନିଜର ବଡି ଲାଙ୍ଗୁଏଜ ମାନେ ତୁମେ ଏମିତି ଭାବରେ ନିଜର ବଡି ଲାଙ୍ଗୁଏଜକୁ ଠିକ୍ କରିବ ଯେଭଳି ଅନ୍ୟକୁ ଦେଖାଇଦେବ ଯେ ତୁମେ କ'ଣ। କାମରେ ସିଧା କରି ଚାଲ, ନିଜର କାମକୁ କର, କାହା ଉପରେ ଭରସା ରଖ ନାହିଁ, ନିଜ କାମ କରିଚାଲ। ତ ମୁଁ ଏଠାକୁ କିଛି ବଡ଼ କାମ କରିବା ପାଇଁ ଆସିଛି। ଇଏ ଏଭଳି ଗୋଟିଏ ପ୍ଲାଟଫର୍ମ ବା ରିମାଇଣ୍ଡର କି ଲୁଚି କରି ନୁହେଁ, ନିଜକୁ ସବୁ ଜାଗାରେ ଚାଲିବା ଶିଖାଇଥାଏ। ପ୍ରତି କ୍ଷେତ୍ରରେ ଚାଲିବା ଶିଖ। ଯେବେ ତୁମେ ସିଧା ଠିଆ ହୁଅ, ତୁମେ ଧୀରେ ଧୀରେ ଡରିବାରୁ ମୁକ୍ତି ପାଅ ଆଉ କନଫିଡେନ୍ସ ମଧ୍ୟ ଆସିଥାଏ। ନମ୍ବର 7 ବା 7 ଟିପ୍ସ ହେଉଛି କିଛି ସମୟ ନିଜ ସହିତ ବିତାଅ। ପ୍ରତିଦିନ ଏ ଭାଗ ଦୌଡ଼ ଜୀବନରେ ଆମେ ଏତେ ଭିଡ଼ ଭିତରେ ପଶିଯାଇଛୁ ଯେ ଆମ ନିଜର ସ୍ୱର ମଧ୍ୟ ଆମକୁ ଶୁଣାଯାଉନାହିଁ। ସେଥିପାଇଁ ପ୍ରତିଦିନ ନିଜ ସହିତ ସମୟ ଦିଅ। କେବେ ରୁକି ଯାଇ ଦେଖିଛ କି ଯେତେବେଳେ ତୁମେ ଉଠୁଛ, ସବୁବେଳେ ଚାହୁଁଛ ଯେ ମୁଁ କେମିତି ଫୋନ୍ଟା ଦେଖିଦେବି କି ଆଉ କଥା କହିବି କାହା ସହିତ, ଅନ୍ନେସେରୀ ସମୟ କଟେଇବି। ଏସବୁ ଦିହରୁ ବାହାରି ଆସ। ତେଣୁ ସେଲ୍ଫ କନଫିଡେନ୍ସ କୌଣସି ବହି ନୁହେଁ, ବରଂ ଏକ ଯାତ୍ରା ଯାହା ଭିତରେ ଲୁଚି ରହିଥାଏ। 10-15 ମିନିଟ୍ ନିଜ ପାଇଁ ବାହାର କର। ତ ସେଥିପାଇଁ ନିଜକୁ ସଜାଗ କର। ନମ୍ବର 8 ଟିପ୍ସ ହେଉଛି ନିଜକୁ ଛୋଟ ବା ଲିକେଜ ଛୋଟ ଛୋଟ କାମ କରିଦିଅ ବା କନଫିଡେନ୍ସ ପାଇଁ ତୁମେ ଛୋଟ କାମ କରିଦିଅ। ଆମେ ସବୁବେଳେ ଭାବୁ ଯେ ଆମେ ବଡ଼ ବଡ଼ କାମ କରିବୁ। ନା, ଆମେ ଛୋଟ କାମ ମଧ୍ୟ କରିପାରିବୁ। ଆମେ ସବୁ କାମ କରିପାରିବୁ ବୋଲି ଏହା ଭାବୁ। ନିଜ ସହିତ ପ୍ରତିଜ୍ଞା କର କି ଆଜି ମୁଁ ମୋର କାର୍ଯ୍ୟ କରିବାରେ ପର୍ସନାଲ୍ ଟାର୍ଗେଟ୍ ରଖିବି ଏବଂ ମୋ କାମକୁ ମୁଁ ପୁରା କରିବି। ନମ୍ବର 9 ଟିପ୍ସ ହେଉଛି ନେଗେଟିଭ୍ ଲୋକମାନଙ୍କ ପାଖରୁ ନିଜକୁ ଦୂରରେ ରଖ। ମନେ ରଖ, ତୁମେ ଯଦି ନେଗେଟିଭ୍ ଲୋକମାନଙ୍କ ପାଖରେ ରହିବ, ସେମାନେ ତୁମ ଜୀବନକୁ ବର୍ବାଦ କରିଦେବେ। ସେଥିପାଇଁ ସେମାନେ କେବଳ ତୁମର ସମୟକୁ ଅପଚୟ କରିବେନି, ବରଂ ତୁମ ଜୀବନକୁ ନିଶ୍ଚୟ ଖରାପ ରାସ୍ତାକୁ ଟାଣି ନେବେ। କୌଣସି ଗୋଟେ ବଡ଼ କାମ କରିବା ପାଇଁ ଚାହୁଁଛ ତ ନେଗେଟିଭ୍ ଲୋକମାନଙ୍କ ଠାରୁ ସବୁବେଳେ ଦୂରରେ ରୁହ। ଯେଉଁମାନେ ତୁମକୁ ଉଠାଇବେ, କହିବେ ଦେଖାଇ ଦିଅ, କାହିଁକି କରିପାରିବ ନାହିଁ, ସେଇଭଳି ଲୋକମାନଙ୍କ ସହିତ ଦେଖା କର। ଏକାଟିଆ ଚାଲ, କିନ୍ତୁ କୌଣସି ଖରାପ ଲୋକମାନଙ୍କ ସଙ୍ଗ ହୁଅ ନାହିଁ ଯେଉଁମାନେ ତୁମର କାର୍ଯ୍ୟକୁ ବ୍ରେକ୍ ଲଗାଇଦେବେ। ତୁମ ଭିତରୁ ହଟାଇ ଦିଅ ସେଇ ଫାଲତୁ କଥା, ଫଳରେ ତୁମେ ତୁମର ନିଜ ଆବାଜକୁ ନିଜେ ଶୁଣିପାରିବ। ନମ୍ବର 10 ବା ଶେଷ ଟିପ୍ସ ହେଉଛି ନିଜର ତାରିଫ କରିବା ଶିଖ। ଲୋକମାନେ କହିବେ ଘମଣ୍ଡି ହୋଇଗଲା, କିନ୍ତୁ ନୁହେଁ, ଏହା ସେଲ୍ଫ ରେସ୍ପେକ୍ଟ ଅଟେ। ମନେ ରଖ, ସେଲ୍ଫ କନଫିଡେନ୍ସ ସେବେଠାରୁ ଆରମ୍ଭ ହୁଏ ଯେବେ ତୁମେ ନିଜକୁ ଦେଖି ହସିବାକୁ ଚେଷ୍ଟା କର। ଆଜିଠାରୁ ନିଜକୁ ଚିହ୍ନ ଓ ନିଜ ମଧ୍ୟରେ ଗୋଟିଏ ଭାବନା ରଖ, ମୁଁ ଏଠାରେ ଏକୁଟିଆ ନୁହେଁ, ମୋ ସହିତ ମୋର କନଫିଡେନ୍ସ ବା ଆତ୍ମବିଶ୍ୱାସ ଭର୍ତ୍ତି ହୋଇ ରହିଛି, ତେଣୁ ମୁଁ ସବୁ କାମ ନିଶ୍ଚୟ କରିପାରିବି। ତ ଆଜି ମୁଁ ତୁମକୁ ଯେଉଁ 10ଟି ସୁପର ଟିପ୍ସ କହିଲି, ତାହାକୁ ଯଦି ଫଲୋ କରି ଜୀବନରେ ବ୍ୟବହାର କରିକି କରିପାରିବେ, ନିଶ୍ଚୟ ସଫଳ ହୋଇପାରିବେ। ଆମର ଏଇ ସୁପର ଟିପ୍ସଟି କିଭଳି ଲାଗିଲା, ମୋର ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଏତିକିରେ ମୁଁ ରହିଲି। ପୁଣି ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖା କରିବି। ସେଥିପାଇଁ ଧନ୍ୟବାଦ।